24 ଘଣ୍ଟାରେ ରାଜ୍ୟରେ 4,339 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 700 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ପୁଣି ରାଜ୍ୟରେ 44 ଜଣଙ୍କ ଜୀବନ ନେଇଛି କରୋନା। ଗତ 24 ଘଣ୍ଟା ମଧ୍ୟରେ କଟକରୁ 480, ବାଲେଶ୍ୱରରୁ 296, ପୁରୀରୁ 255, ଭଦ୍ରକରୁ 209, ଅନୁଗୁଳରୁ 226, ଯାଜପୁରରୁ 207 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 7,733 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 856,121 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପରି ମୋଟ 7,96,799 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 5,69,023 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି। ଦିବ୍ୟ, ବର୍ତ୍ତମାନ ଦେଖନ୍ତୁ କରୋନା ଜନିତ ସଂକ୍ରମିତ ସଂଖ୍ୟା ଯେତେବେଳେ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଭାବରେ ଯେଉଁ ଆକଳନ ଥିଲା ଯେ ଆମେ ରଜ ସୁଦ୍ଧା 5% ଖସି ଆସିବ, ସଂକ୍ରମଣ ହାର ରାଜ୍ୟର 5% ଖସି ଆସିବ, ବର୍ତ୍ତମାନ ସେହି ଆକଳନ ପାଖାପାଖି ଆମେ ପହଞ୍ଚି ଯାଇଛେ। ଯଦି ଆଜି ରାଜ୍ୟର ସଂକ୍ରମଣ ହାର ଦେଖିବା ଆପଣ 6.22% ରହିଛି, ଅର୍ଥାତ୍ ଆଉ କମ୍ ଡିଜିଟ୍ ରହିଛି। ଆମେ ଗୋଟିଏ ଡିଜିଟ୍ ଯେତେବେଳେ ଅତିକ୍ରମ କରିବା, ଗୋଟିଏ ନମ୍ବର ଅତିକ୍ରମ କରିବା, ତାପରେ ଆମେ 5% ଖସିଯିବା। ତ ଏହା ଗୋଟିଏ ଭଲ ଟ୍ରେଣ୍ଡ ଓଡ଼ିଶା ପାଇଁ। ଯେତେବେଳେ ଆମେ 15 ଦିନ ପୂର୍ବ କଥା ଦେଖିବା, ସେତେବେଳେ ଆମର ପ୍ରତିଶତ ରହୁଥିଲା ସଂକ୍ରମଣ ହାର 22-23% ରହୁଥିଲା ପୂର୍ବ 15 ଦିନରେ। ଏଇ 15 ଦିନ ଭିତରେ ପାଖାପାଖି 18% କମିଛି ସଂକ୍ରମଣ ହାର, ଏହା ଓଡ଼ିଶା ପାଇଁ ଗୋଟେ ଭଲ ଟ୍ରେଣ୍ଡ ବୋଲି କୁହାଯାଉଛି। ଅନ୍ୟପଟେ କିଛି ଜିଲ୍ଲାରେ ସଂକ୍ରମଣ ହାର ବର୍ତ୍ତମାନ ବି 18-20% ରହିଛି, ଯାହା ଚିନ୍ତାଜନକ ବୋଲି କୁହାହଉଛି। ବିଶେଷ କରି ଢେଙ୍କାନାଳ, ଅନୁଗୁଳ ହଉ କିମ୍ବା ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଏସବୁ ଜାଗାରେ ବର୍ତ୍ତମାନ ବି ସ୍ଥିତି ଟିକେ ଅଣାୟତ ଅଛି। ସେଥିପାଇଁ ସେସବୁ ଜିଲ୍ଲା ଗୁଡିକୁ ଫୋକସ କରୁଛନ୍ତି ସରକାର, ଏବଂ 7 ତାରିଖରେ ଲକଡାଉନ ଶେଷ ହେଉଛି। ରାଜ୍ୟ ସରକାର ଯୋଉ ଲକଡାଉନ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି, ଏହା 7 ତାରିଖରେ ଶେଷ ହେଉଛି। ତାର ପରବର୍ତ୍ତୀ ସମୟରେ କଣ କେମିତି କରାଯିବ ସେ ନେଇ ଆଜି ବୈଠକ ବସିଛି। ଆଜି ଅପରାହ୍ନରେ ବୈଠକ ରହିଛି, ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯିବ, କଣ କିଭଳି ନିଷ୍ପତ୍ତି ନିଆଯିବ, ଆଗକୁ କଣ କରାଯିବ, ଅନଲକ୍ କରାଯିବ, କେଉଁ କେଉଁ ଜିଲ୍ଲାରେ ଲକଡାଉନର କଟକଣାକୁ ବଳବତ୍ତ ରଖାଯିବ, ସେ ନେଇ ଆଜି ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିସ୍ତୃତ ରିପୋର୍ଟ ପଠାଯିବ, ତାପରେ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବେ ଯାହା ସୂଚନା ରହିଛି। ତେବେ ଆଜି ଅପରାହ୍ନ ବୈଠକ ହିଁ ନିର୍ଣ୍ଣାୟକ ହେବ ଯେ ଆସନ୍ତା 7 ତାରିଖ ପରେ କଣ ହେବ ରାଜ୍ୟରେ, ଅନଲକ୍ କେଉଁ ଜିଲ୍ଲାରେ ହେବ, ଲକଡାଉନର ଯୋଉ କଟକଣା କେଉଁ ଜିଲ୍ଲାରେ ବଳବତ୍ତର ରହିବ। ନିଶ୍ଚିତ ଭାବରେ ଦିବ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦିବ୍ୟଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏବଂ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତ ନେଇକି ଅଧିକ ସୂଚନା ଦେଉଥିଲେ।